माने ए संगीत संगीत जाना मो कथा टिके सुन संगीत अरे तू गोटे कथा काहे की बुझी पारनु जमुना को बहु हिसाब रे हम घरे केही ग्रहण करिवे नाही केही भी नुहे अरे भाई आर्जर बापा माँ को कथा दे सारी मो कथाटा सुन संगीत से शुणिबनी से ता मुंडरे वर्तमान को कथा भी बसबनी बापा से शुणिबनी हाँ ताहले जो कथा चाहूनथि मु सेटा ही करियो पड़िबो कौन झीटा बिना कारण रे ही मरी जीवो कहा को फोन कर सोसिला लोक जदि पानी पाखरे पहुंची न पारिला ताले पानी तो जाई ता पाखरे पहुंची पारिबो ठीक ना तम कथा मु किछि बुझी पारुनी जमुना आम घरे पहुंचवा पूर्वरु जदि निजे केदार एठिकी चली आसे हेलो हाँ कह भाई भाई जमुना आम घर बहु ही संगीत सहित जीवा पई राजी हो जाइछि चालाक झीलटा बहुत चालाक एटा ही तार एकमात्र लक्ष्य थिला तार एकमात्र लक्ष्य थिला मो मुंड को केमिति तळुको करिदब तेणु बारंबार मो मुंड को तळुको करि दउछि दुर्गा पूजा बिंदुवासिनी देवी को बालकुनी रे छिड़ा कई पुष्पांजलि दबाको कहिथिला समस्तक आगरे मते बाध्य करी बिंदुवासिनी देवी पाद छुई प्रणाम करैथिला सेई झियो जदि ए घर को आसीबो ताहले एई घरर कल्चर श्रृंखला सब नष्ट हो जिवो एटा बुझिबाकू चेष्टा कर कल्याण सेया तो कहूछि भाई सेई कथा तो कहूछि मु से घरे पहुंचवा आगुरु तमे एठिकी चली आस आउ एमिति किछि गोटे कर जहा द्वारा जमुना ता जीवन रे कटकर माटी माडिबनी ता छई जेमिति हमर से राय घर ऊपर न पड़े केबे भी जमुना मु आसुची तोर ढोल बजेबा पाई बहुत इच्छा ना मु जीबी ढोल नहीं की 108टा ढोल नहीं की मु जीबी कांदना बहुमा एमिति कांदना तू तो जानिचु तो स्वामी टिके टिके बदरागी मनीष ना मा बदरागी हेतिले मु एते कष्ट पाई न थंती मु कांदी न थंती किंतु किंतु से मनुष्यटा बहुत निर्दय मा बहुत निर्दय मते रूम रू बाहर करदेले माँ एते वर्ष संसार करिबा परे भी मते रूम रू बाहर करिदेले सुन तू किंतु हार मानिबुनी तू जेते बेले ताकू कहिचु जे पर्यंत से तते क्षमा न मागिची घर को न डाकिची से पर्यंत तू जीबुनी एटा मु कहि दउची तते एते फूल काहे के आनिले मु ए गोलाप पाखुड़ा ऊपर पाद दे चली कि जीवे एटा मते मानिबनी सान बाबू एटा मते मानिबनी मु तो सारा जीवन कंटा ऊपर चली आज जेते बेले तमे मु आनी थिबा बनारसी साड़ी पिंधिबो सिंथिरे भलो कि सिंदूर लगेइबो नुआ बहु भली सजबाज हबो सेबे ठारू तमर कंटा ऊपर चलिबा शेष हो जिवो
ଭଲ କି ଫସେଇଛୁ ତୁ ଆମ ସାନ ବାବୁଙ୍କୁ ଭଦ୍ରାମୀରେ କଥା କୁହନ୍ତୁ। ଆରେ ବାବା ଅଭଦ୍ରାମୀ କଣ କଲି ମୁଁ ମୋର ବି ଟିକେ ଇଚ୍ଛା ହଉଛି ଏଇ ଗୋଲାପ ଟୁକ୍ କରି କୃଷ୍ଣ ଉପରକୁ ପକେଇ ଦେବାକୁ ଯେମିତି ଆପଣ ପକେଇଲେ ପୁରାପୁରି ଠିକ ସିନେମା ଭଳି। ବଡ ଘରର ପୁଅ ତ ଅଯଥାରେ ଏତେ ଟଙ୍କା ଖର୍ଚ୍ଚ କରିଦେଲି। ନାଇଁ ମାନେ ମୁଁ କହୁଥିଲି କି ମୋର ବି ଏମିତି ଟିକେ ଆନନ୍ଦ ପାନନ୍ଦ କରିବାକୁ ଇଚ୍ଛା ହୁଏ, ସେମିତି ଗୋଲାପ ଦେବାକୁ ଇଚ୍ଛା ହୁଏ। ଆପଣ ବୟସରେ ମୋ ବାପାଙ୍କ ଠାରୁ ବି ବଡ। ଏମିତି କିଛି କୁହନ୍ତୁନି ଯୋଉଥିପାଇଁ ଆପଣଙ୍କ ଜିଭ ଟାଣି ମୁଁ ଛିଡେଇ ଦେବି। ଆଉ ଆପଣ ଏ ଘରେ ପଶିଲେ କେମିତି? ଏଇଟା କଣ ବୁଲିବା ଜାଗା ନା କଣ? ବୁଲିବା ଜାଗା ନୁହଁ ତ ଆଉ କଣ? ଆପଣ ଯଦି ଘରକୁ ଆସିପାରୁଛନ୍ତି ତାହେଲେ ମୁଁ କାହିଁକି ଆସିପାରିବି? ମୋ ପାଖରେ ହୁଏତ ଟଙ୍କା ଟିକିଏ କମ ଅଛି, ଆଉ ଯଦି ବେଶୀ ଦରକାର ଆପତ୍ତି ନାହିଁ। ଦେନା କୃଷ୍ଣାକୁ ଦେନା ଯମୁନା ଦେନା। ଭୂଷଣ କାକା ଏ ନାନୀ ଶୁଣୁଛ, କହୁଥିଲି ଯେ ପ୍ରସାଦ ରାନ୍ଧିବନି, ସମୟ ତ ଆଉ ନାହିଁ ହାତରେ। ପ୍ରତ୍ୟେକ ବର୍ଷ କେତେ ଆୟୋଜନ ତମେ କର, ଏ ବର୍ଷ ତ କିଛି ଆରମ୍ଭ କରି ନଯାଏ। କାହିଁ ମତେ ସବୁ କିଛି କରିବାକୁ ପଡିବ ଏ ନିୟମ ତ ଏ ଘରେ କେହି କରିନାହାନ୍ତି। ଏ ଘରେ ଅନେକ ଝିଅ ବୋହୂ ଅଛନ୍ତି, ସେମାନେ ବି ଯଥେଷ୍ଟ କର୍ମଠ, ମୋଠୁ ବି ବୟସରେ ସାନ, ସେମାନେ କରନ୍ତୁ। ମୁଁ ଆଉ ଏ ଘରର ଏତେ ଦାୟିତ୍ୱ ବହନ କରିପାରିବିନି। ଆରେ ମା କାହିଁକି ତମେ ଏମିତି କରୁଛ? ପ୍ରତ୍ୟେକ ବର୍ଷ ତ ପ୍ରସାଦ ତମେ ହିଁ ରାନ୍ଧ, ଏଥର ତମେ କରିବନି କାହିଁ କହୁଛ? ଆଉ ଦେଖ ପ୍ଲିଜ ଏଇ ଛୋଟ ଛୋଟ କଥାରେ ନା ଘର ଭିତରେ ସିନ୍ କ୍ରିଏଟ କରନି ଅଯଥାରେ। ତମେ ତ ଘରର ବଡ ବୋହୂ, ତମକୁ ଆଟଲିଷ୍ଟ ଏସବୁ ଶୋଭା ପାଉନି ମା। ଆଉ ଦେଖ ଆର୍ଯ୍ୟାକୁ ବହୁତ ଭୋକ ଲାଗିଲାଣି, ସେ ତମ ହାତ ରନ୍ଧା ଖାଇବାକୁ ଭଲ ପାଏ। ପ୍ଲିଜ ତମେ ଏମିତି କରନି, ତମେ ରୋଷେଇଟା କର। ଏ ମା ସେଇଆ ନା କଣ? ସେଦିନ ମୋ ଠାରୁ ମାଙ୍କର ଗହଣା ଗୁଡାକ ନେଇ ମାଙ୍କୁ ପିନ୍ଧେଇବାକୁ ଗଲା, ମତେ ଏତେ ଅପମାନ କଲା, ଏତେ ସବୁ କରିପାରୁଛି, ଆଉ ସେ ନିଜ ପାଇଁ ଟିକେ ରାନ୍ଧି ବି ପାରୁନି। କଣ ଆର୍ଯ୍ୟା ତୁ ମାଠିଆ ଗଡି ଟିକେ ପାଣି ବି ପିଇ ପାରିବୁନି? ଇଲୋ ମା ହଁ ଇଏ କି କଥା? ବଡ ଭାଉଜ ତମେ ଏମିତି ଦେଖେଇ ଶିଖେଇ କେବେଠାରୁ କଥା କହିଲଣି ମ? କାହିଁକି ଯେ ରାଗିଣୀ, ଏ ଘରର ବୋହୂ ମାନେ କଣ ଖାଲି ଚଟଚଟ କରି କଥା ଶୁଣିପାରିବେ, କହିପାରିବେନି? ଆଉ ଆର୍ଯ୍ୟା ତୁ ତ ନିଜେ ମତେ କହିଥିଲୁ ତୁ ଚାହୁଁଛୁ ଯେ ତୋ କଥା ଅନୁସାରେ ସବୁକିଛି ଏ ଘରେ ହଉ, ସମସ୍ତେ ଚଳନ୍ତୁ। ଠିକ ଅଛି ତେବେ ଯା ନା, ଯାଇକି ଠାକୁରଙ୍କ ପ୍ରସାଦ ଟିକେ ରାନ୍ଧିଦେ। ଦେଖେ ରାୟ ଘରର ବୋହୂ ହବା ପାଇଁ କେତେ ଉପଯୁକ୍ତ ତୁ। ତାକୁ ଟିକେ ପଚାରିଲୁ ବୋହୁମା, ସିଏ ହାଣ୍ଡି ଟେକି ପାରିବ କି ନାହିଁ? ତାର ଆଉ ଅଣ୍ଟା ଭାଙ୍ଗିଯିବନି ତ? ମାଇଣ୍ଡ ୟୋର ଲାଙ୍ଗୁଏଜ। ଆଙ୍ଗୁଠି ତଳକୁ କରି କଥାବାର୍ତ୍ତା କର। ତୁ କାହା ସହିତ କଥା ହଉଛୁ ଭୁଲି ଯାଉଛୁ? ସେ ରାୟ ପରିବାରର ଗୁରୁଜନ, ବୟୋଜ୍ୟେଷ୍ଠା। ଲାଜ ଲାଗୁନି ତୋତେ ଏମିତି କଥା କହିବା ପାଇଁ? ତୋ ଭଳି ଝିଅକୁ ଏ ଘରର ବୋହୂ ହିସାବରେ ଯିଏ ବି ମାନି ନିଅନ୍ତୁ, ମୁଁ କୌଣସି ଦିନ ଆକ୍ସେପ୍ଟ କରିବିନି। ହଁ ତା ତ ତମେ କରିବନି, କାରଣ ମୋ ବାବା ଯାହା କୁହନ୍ତି ତମେ ପୁରାପୁରି ତାର ଓଲଟା କାମ କର, ବିରୁଦ୍ଧରେ ଯାଅ, ଆଉ ଆଗରୁ ତାହା ହିଁ ହେଇ ଆସିଛି। ନାଇଁ ରେ, ମୁଁ ସେଟା କରିନି। ମୁଁ ଯଦି ଠିକ ସେଟା କରିଥାନ୍ତି, ବିରୁଦ୍ଧରେ ଯାଇଥାନ୍ତି, ତାହେଲେ ଠିକ ହେଇଥାନ୍ତା। ଆକ୍ଚୁଆଲି ପୁରୁଷ ଲୋକମାନଙ୍କୁ ସେମିତି ହିଁ ଠିକ କରାଯାଏ, ଜାଣିଛୁ ତ? ଘରର ବୋହୂଙ୍କୁ ଚାକର ବାକରଙ୍କ ଭଳି ବ୍ୟବହାର କରିବା, ପିଲାମାନଙ୍କ ଲାଳନ ପାଳନ ପାଇଁ ଯନ୍ତ୍ର ମନେ କରିବା, ରୋବୋଟ ମନେ କରିବା, ଆମେ ମାନେ ସେଟା ନୁହଁ। ଆଉ ସେଇ ପିଲା ଯେତେବେଳେ ବଡ ହେଇ ମାକୁ ଅପମାନ ଦିଏ ବାହାରର ଗୋଟେ ଝିଅ ସାମ୍ନାରେ, ସେତେବେଳେ ଯମୁନା ନାନୀ
ଯମୁନା ନାନୀ କଣ ହେଇଛି ରାଜା? ମୁଁ ଏବେ ଗାଁ ମୁଣ୍ଡରେ ଦେଖି ଆସିଲି ଦେଖିଲି ରାସ୍ତା କଡରେ ବହୁତ ବଡ ବଡ ଗାଡି ବହୁତ ଲୋକ ଆସିଛନ୍ତି ବହୁତ ଢୋଲିଆ ବହୁତ ଲୋକ ସମସ୍ତେ ଆସିଛନ୍ତି ତାଙ୍କ ସାଙ୍ଗରେ କାଳି କାକା ସେମାନେ ଆମ ଘରକୁ ଘେରି ଯାଇଛନ୍ତି ସେମାନେ ଆମ ଘରକୁ ଭାଙ୍ଗିଦେବେ ଏତେ ସହଜରେ ଭାଙ୍ଗିଦେବେ ନା କଣ? ତୁ ଆଦୌ ଚିନ୍ତା କରନା ନାନୀ, ଜମାରୁ ଚିନ୍ତା କରନା। ଆମେ ଆମେ ସମସ୍ତେ ଅଛୁ, ଆଦୌ ଚିନ୍ତା କରନା ତୁ। ଏଇ ତ ଦେଖ ମୋ ନାନୀ କେତେ ସୁନ୍ଦର ଦେଖାଯାଉଛି। ହେଇଟି ହେଇଟି ଘର ବାହାରେ ଲୋକମାନେ ସମସ୍ତେ ରୁଣ୍ଡ ହେଇଗଲେଣି କଣ ହବ ଏବେ? କିଛି ବି ହବନି। ଚିନ୍ତା କରନି ମା, ଆଦୌ ଚିନ୍ତା କରନି। ଏତେ ସହଜରେ ମୁଁ ମରିବିନି। ସେ କେଦାର ରାୟଙ୍କ ବିଷ ଥଳିରେ ଯେତେ ବି ବିଷ ଥାଉ ନା କାହିଁକି, ସେ ଯେତେ ବିଷ ଓଗାଳନ୍ତୁ ନା କାହିଁକି, ମୁଁ ନୀଳକଣ୍ଠ ପାଲଟି ଯିବି। ନୀଳକଣ୍ଠ ସିଏ ତ ଏବେ ଆଉ କେବଳ କେଦାର ରାୟ ନୁହନ୍ତି, ସିଏ ଏବେ ମୋର ଶ୍ୱଶୁର। ଆଉ ମୁଁ ବି କେବଳ ମାତ୍ର ଗଙ୍ଗା ଢୋଲିଆର ଝିଅ ନୁହେଁ, ଠିକ ନା ବାବା? ମୁଁ ଏବେ ସେଇ ରାୟ ପରିବାରର ବୋହୂ। ଯମୁନା, ଯମୁନା ଢୋଲବାଲି। ପିମ୍ପୁଡ଼ି ପର କାଢ଼େ ମରିବା ପାଇଁ। ମରିବ ଏଥର ତ ଯମୁନା ମରିବ। ତାର ପକ୍ଷୀ ବାହାରିଛି ନା, ମରିବା ଯୋଗ ଫିଟିଛି, ମରିବା ଯୋଗ। ରାଗିଣୀ, ତମେ ଗୋଟେ ଝିଅର ମୃତ୍ୟୁ କାମନା କରୁଛ? ହଁ କରୁଛି। କାହିଁକି କରୁଛି ଜାଣିଛ? କାହିଁକି ନା ବଡ ଭାଉଜ ସେ ତମ ପୁଅର ମୁଣ୍ଡକୁ ଖାଇଛି, ତମ ପୁଅର। ବଡ ଭାଉଜ ତମେ ଜାଣିଛ, ଆଜି ମୁଁ ଆଉ ଆର୍ଯ୍ୟା ସଙ୍ଗୀତକୁ ଫୋନ କରିଥିଲୁ, ଆଉ ସଙ୍ଗୀତ ଆର୍ଯ୍ୟାକୁ ଇନସଲ୍ଟ କଲା। ବଡ ଭାଉଜ ଗୋଟିଏ କଥାକୁ କାହିଁକି ତମେ ବୁଝିବାକୁ ଚାହୁଁନ? ଗୋଟିଏ କଥା ଭାବି ଦେଖ, କୋଉଠି ଆର୍ଯ୍ୟା ଆଉ କୋଉଠି ଯମୁନା? ନିକିତିରେ ଯଦି ତଉଲିବ ନା, ଆର୍ଯ୍ୟା ରହିବ ଏଇଠି ଆଉ ଯମୁନା ଯମୁନା ତଳକୁ ଯିବ, ତଳକୁ ଯିବ ସିଏ। ଠିକ କହିଛ ତମେ ରାଗିଣୀ। ଯାହାର ଭାର ଅଧିକ ସେ ଆପେ ତଳେ ରହେ, ନିକିତିରେ। ମା ଚୁପ କର। ମା ବୋଲି ତୁ ମତେ କେବେ ଡାକିବୁନି। ଆର୍ଯ୍ୟା, ଜୀବନରେ ସବୁକିଛି ପାଇଁ ଗୋଟେ ଲାଇସେନ୍ସ ଦରକାର ପଡେ ବା ଅନୁମତି, ଯାହା ବି କହିପାରୁ। ମତେ ମା ଡାକିବାର ଅନୁମତି ମୁଁ ତତେ ଦେଇନି, ଆଉ କେବେ ଦେବିନି ବି। ରୁହ ବଡ ଭାଉଜ। ଆଚ୍ଛା, ଆର୍ଯ୍ୟା ଯେତେବେଳେ ଏ ଘରକୁ ବୋହୂ ହେଇ ଆସିବ ସେତେବେଳେ କଣ କରିବ ତମେ? ଆର୍ଯ୍ୟା ଏ ଘରର ବୋହୂ ହବନି ରାଗିଣୀ, ଏ ଘରର ବୋହୂ ହବ ଯମୁନା। ସେଇ ଗୋଟିଏ ଝିଅ, ସେଇ ଗୋଟିଏ ଝିଅ ଏ ଘରର ପୁରା ସିଷ୍ଟମକୁ ବଦଳେଇ ଦେଇଛି, ଘରର ଡିସିପ୍ଲିନ, ଘରର କଲଚର ସବୁକିଛି ନଷ୍ଟ କରିଦେଇଛି। ଇନଫ୍ୟାକ୍ଟ ଏ ଘରର ମଣିଷ ମାନଙ୍କୁ ବି। ଆମ ଘର ଭିତରକୁ ଆସିବାକୁ ଚେଷ୍ଟା କରୁଛି, ରାୟ ପରିବାରରେ ସାମିଲ ହେବାକୁ ଚେଷ୍ଟା କରୁଛି ଗୋଟେ ଗୋଟେ ଢୋଲିଆର ଝିଅ, କେବଳ ମାତ୍ର ତମ ପାଇଁ ବା, କେବଳ ମାତ୍ର ତମ ପାଇଁ। ତମେ ମୋର ବାବାଙ୍କ ଜୀବନକୁ ତ ନର୍କ କରିଦେଇଛ, ଏଥର ତମେ ମୋ ଭାଇର ଜୀବନକୁ ବି ନର୍କ କରିଦବ। ଭାଇ ଜୀବନରେ ତମେ ଯମୁନାକୁ ଆଣିଛ, ଆଉ ନିଜ ଜୀବନରେ ସୀମା ଟପି ଯାନା ତୁ। ସମସ୍ତଙ୍କ ସାମ୍ନାରେ ତୁ ମତେ ବାରମ୍ବାର ଅପମାନିତ କରନା। ତମେ ବି ମୋ ବାବାଙ୍କୁ ଅପମାନିତ କରିପାରିବନି ମା। ମୁଁ ତମକୁ ବାରମ୍ବାର କହିଛି, ତମେ ଯଦି ଯମୁନାକୁ ବରଣ କରିବ ତାହେଲେ ମୁଁ କିନ୍ତୁ ମରିଯିବି। ତମେ ଯଦି ବନ୍ଦାଣ ଥାଳି ହାତରେ ଧର ତାହେଲେ ତମେ ମୋର ମଲା ମୁହଁ ଦେଖିବ ମା। ଏଇ ଘର ଛାଡି ମୁଁ ଚାଲିଯିବି ମା। ଆର୍ଯ୍ୟା, ତମେ ମୋ ସହିତ ଆସ। ରହ।
এই গহଣା গুଡାକ ତୁ ପିନ୍ଧିଲୁ କୋଉ ଅଧିକାରରେ? ଆପଣଙ୍କ ସ୍ୱାମୀ କଥା ଦେଇଥିଲେ ସେଇ ଅଧିକାରରେ ପିନ୍ଧିଛି। ଆପଣଙ୍କ ସ୍ୱାମୀ ମୋ ବାପାଙ୍କୁ କଥା ଦେଇଥିଲେ ସେଇ ଅଧିକାରରେ ପିନ୍ଧିଛି। ଗୋଟେ କୁଆଁରୀ ଝିଅକୁ ଏ ଘରକୁ ନେଇ ଆସି ବସେଇ ରଖିଛନ୍ତି ଘରର ବୋହୂର ପରିଚୟ ଦେଇ ସେଇ ଅଧିକାରରେ ପିନ୍ଧିଛି। କାରଣ ତମେ ସେଇ ଧରଣର ସ୍ତ୍ରୀ ଯିଏ ସ୍ୱାମୀର ସମ୍ମାନ ସହିତ ଖେଳ ଖେଳିପାରେ। ତମର ବ୍ୟକ୍ତିଗତ ଜୀବନଟା ବି ପୁରାପୁରି ଟ୍ରାନ୍ସପାରେଣ୍ଟ ନୁହେଁ। ଏବେ ମୁଁ ଯାଉଛି, ସଙ୍ଗୀତକୁ ଫେରି ଆଣିବି ଏ ଘରକୁ। ଆଉ ଯମୁନା ଯଦି କୌଣସି ଭାବେ ବାଧା ଦେବାକୁ ଚାହିଁବ ତାହେଲେ କୁସୁମପୁରର ନଦୀରେ ଯମୁନାର ଲାଶ ଭାସିବ। ଗୋଟିଏ କଥା ମୁଁ ତମକୁ କହିଦଉଛି ମା, ଯମୁନା ଯଦି ଥରୁଟେ ବି ଏ ଘରକୁ ଆସେ ଆଉ ତମେ ଯଦି ତାକୁ ବରଣ କରିବ ତାହେଲେ ମୁଁ ବଞ୍ଚିଥିବା ଯାଏଁ ଯଦି ତମ ମୁହଁ ଦେଖେ ନା, ମୋ ନାଁ ତାହେଲେ ଗୀତ ରାୟ ନୁହଁ। ମୋ ଘରର ଲକ୍ଷ୍ମୀକୁ ଘରକୁ ଫେରେଇ ଆଣ ମା, ଘରକୁ ଫେରେଇ ଆଣ। ମୁଁ ଭୁଲ ଠିକ ଜାଣିନି ଠାକୁରାଣୀ, ମୁଁ କେବଳ ଏତିକି ଜାଣିଛି ଯେ ଦାମ୍ପତ୍ୟ ଜୀବନର ମୂଳ ସମ୍ପଦ ହେଉଛି ଭଲ ପାଇବା। ସେଇଟା ନଥିଲେ ସଂସାର ଭାଙ୍ଗିଯାଏ ମା, ସଂସାର ଗଢି ହୁଏ ନାହିଁ। ମୋ ପୁଅ ଆର୍ଯ୍ୟାକୁ ଭଲ ପାଏନି ମା, ସେ ଯମୁନାକୁ ଭଲ ପାଏ। ମୁଁ ହୁଏତ ମୋ ସ୍ୱାମୀଙ୍କ ବିରୁଦ୍ଧରେ ଯାଇ ଭୁଲ କରିଛି, କିନ୍ତୁ କଣ କରିବି ମା, ମୋ ପୁଅ ତ ଯମୁନାକୁ ହିଁ ଭଲ ପାଉଛି। ମୋ ପୁଅ ଆଉ ବୋହୂଙ୍କୁ ଘରକୁ ଫେରେଇ ଆଣ ମା। ମୋ ପୁଅ ଆଉ ବୋହୂ ଯେମିତି ସୁରକ୍ଷିତ ଭାବେ ଘରକୁ ଫେରି ଆସନ୍ତୁ, ତାଙ୍କର ଯେମିତି କୌଣସି କ୍ଷତି ନ ହଉ ମା, ତାଙ୍କର ଯେମିତି କୌଣସି କ୍ଷତି ନ ହଉ। ମୁଁ ଜାଣିଥିଲି, ମୁଁ ବହୁତ ଭଲ ଭାବେ ଜାଣିଥିଲି ମୋ ବାବା ଯାହା ଯାହା ଚାହିଁବେ, ମୁଁ ଯାହା ଯାହା ଚାହିଁବି ତମେ ଠିକ ତାର ଉଲ୍ଟା କରିବ। ମତେ ନା ବହୁତ ଅଫସୋସ ଲାଗୁଛି, ବହୁତ ଅଫସୋସ ଲାଗୁଛି ମତେ ଯେ ମୁଁ କାହିଁକି ତମ ଗର୍ଭରୁ ଜନ୍ମ ନେଲି। ହଁ ମା, ମୁଁ କହୁଛି ଭାଇ ଆଉ ଯମୁନା ଯଦି ସବୁକିଛି ପାର କରି ଏ ଘରର ଏରୁଣ୍ଡିରେ ପହଞ୍ଚନ୍ତି, ତାପରେ ଏରୁଣ୍ଡି ପାଖରେ ଯାହା ସବୁ ଘଟିବ ସେଥିପାଇଁ ଏକମାତ୍ର ଦାୟୀ ହବ ତମେ। ରାୟ ଘର ଯଦି ଧ୍ୱଂସ ହେଇଯାଏ ସେଥିପାଇଁ ଦାୟୀ ହବ ତମେ ମା। ମୋ ବାବା ଆଉ ଏ ଘରର ପ୍ରତ୍ୟେକ ଲୋକ ଯଦି ଅଶାନ୍ତି ହୁଅନ୍ତି ତେବେ ସେଥିପାଇଁ ଏକମାତ୍ର ଦାୟୀ ହବ କେବଳ ତମେ ମା। ଆଉ ମୁଁ ତମକୁ କୌଣସି ଦିନ କ୍ଷମା କରିବିନି, କୌଣସି ଦିନ କ୍ଷମା କରିବିନି ମୁଁ ତମକୁ। ତମେ ଯଦି ତମ ହାତରେ ବନ୍ଦାଣ ଥାଳି ଧର ତାହେଲେ ମୁଁ କହି ରଖୁଛି ମୁଁ ମରିବି। ମୁଁ ସତରେ ମରିଯିବି, କଥାଟା ମୁଁ ତମକୁ ଜଣେଇ ରଖୁଛି। ସେ ଯମୁନାକୁ ମୁଁ ଘୃଣା କରେ। I just hate her. ମା ଏତେ ଯମୁନା ଯମୁନା ଜପନି ତ ଜମା ତମେ। ହଁ, ମାଙ୍କର ବହୁତ ଯମୁନା ପ୍ରୀତି, ଆଉ ନହବ ବା କେମିତି? ଜାଣିଛୁ ଆର୍ଯ୍ୟା, ତୁ ତ ଏବେ ଘରର ସଦସ୍ୟ ହେଇଗଲୁଣି। ମୋ ଶାଶୁ ଶ୍ୱଶୁରଙ୍କ ମୁହଁରେ କଳା ବୋଳିଥିଲେ 20 ବର୍ଷ ପୂର୍ବେ ତବଲା ବଜେଇ। ଘରର ବୋହୂ ହେଇ 20 ବର୍ଷ ପୂର୍ବରୁ ଘରର ପଛ କବାଟ ବାଟେ ବାହାରି ରେଡିଓ ଷ୍ଟେସନକୁ ଯାଇ ତବଲା ବଜେଇଥିଲେ। ନିଜେ ଯେମିତି ବାଦକ, ପରିବାରଟା ବି ସେମିତି। ତେଣୁ ଯମୁନାକୁ ପାଇ ପୁରାପୁରି ବ୍ୟାକୁଳ ହେଇଗଲେଣି ସେ। ହଁ, ସିଏ ବି ତ ବଜାଏ,
ଏଥର ଘରେ ପୁରାପୁରି ଯୁଗଳବନ୍ଦୀ ହବ। ମର ମର ମରିଯା ଯମୁନା। ଏବେ ପୁଷ୍ପାଞ୍ଜଳି ଦିଅନ୍ତୁ। नमो विष्णु नमो विष्णु नमो नमानां सर्वदेवानां भरतासि हरिप्रिये जगतिस्वा प्रपन्नानां सादे भुआत् तदोच्यना ईश्वरं पुष्पांजलि नमो नमः श्री श्री महालक्ष्मी देव्यै नमः। बाबू तो बहु को नहीं घर को जाउछंती, एबे कौन करिवे? आपण भी कौन सेया चाहूथिले? ना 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 मु से कथा चाहू नथिली। मु तो केवल संगीत सानो बाबूंकर क्षति चाहू नथिली, किंतु किंतु ता माने से ढोलिया झटा को नै कि जिवे घर को। एबे एबे कौन करिवे आपण? घरे तो आर्या माँ बाट चाहिए, परिवार सबु लोक घरे अपेक्षा करछंती। सेठिकी गला परे जदि किछि गंडगोल हुए किछि हबनी, से जानिनी बाघ गुंफारे पशिछि हरिण छुआ। आपण कौन करबा को चाहुचंती बड़ बाबू? आखि आगरे से ढोलियार झियो मो पुअर हाथ धरी सहर को चली जाउछि, तो मु केबे हेले भी सह्य करि परिबिनी। रासबिहारी बाबू केबे हेले भी सह्य करि परिबिनी। आपण शांत हंतु बड़ बाबू, आपण को देह खराब हे जिवो। शांत शांत हेबी केमिति केमिति शांत हेबी? रासबिहारी बाबू मु चाहुनी मु समाज रे काहा आगरे उपहासर पात्र होबाकू। मु चाहुनी जे कोनोसी भी लोक मो पछरे समालोचना करंतु कि थट्टा करंतु। मु चाहुनी जे केही कुहंतु जे राय घर रो बहु गोटे ढोलियार झियो। बहुत दिन आगरो बिंदुवासिनी देवी रेडियो स्टेशन को ताबला बजिबा को जाइथिले, औ ता परठु मो बापा मरिबा पर्यंत तांको मुह चाहि नथिले। मु भी मो स्त्री मुह चाहिबिनी। राय वंशर मान सम्मान को मु बहुत सुरक्षित भावे पालन करी आसीची। एते दिन परे सेही राय वंशर मान सम्मान अभिजात्य मो आखि आगरे खंड खंड हे भांगी जीव। गोटे ढोलियार झियो मो मुहरे चापुड़ा मारी मो आगरु चाली जीव, ता मु कदापि हबाको देबिनी। रासबिहारी बाबू मारी देबी मु ताको। बड़ बाबू राय घरे संसार करिबार स्वप्न मु केबे हेले भी पूर्ण हबाको देबिनी जमुना, केबे हेले भी देबिनी। हेलो बाबा तमे कोठी भाई को नेकी फेरुछ तो भाई फेरुछि, किंतु ता संगे आउ जणी जाउछि। किए? जमुना। ना ना साना नानी संगीत सानो बाबू घर को बहु नहीं कि आसीचंती। काहाको म? काहाको आओ जमुना सानो बहु को पा। मालो मा ये की कथा? गोटे ढोलिया झियो पुणी ए घरर बहु हबो? जमुना ढोलो बाली को सांगरे नहीं घर दुआर मुहरे पहुंची गला। से जमुना ढोलो बाली को सांगरे नहीं भाई घरे पहुंची गला। दीप उपरे राग सुझेले कौन हबो?
ଦେଖିବୁ ଯା ତୋ ମା ଏତେବେଳକୁ ହୁଏତ ବନ୍ଦାପନାର ଆୟୋଜନ ଆରମ୍ଭ କରିଦେଇଥିବ। ଏରୁଣ୍ଡି ପାଖରେ ତ ଭାଉଜ ଠିଆ ହେଇଛି, ଯମୁନା ଭାଉଜ। ବୁଢୀମା ବୁଢୀମା କଣ ହେଇଛି? ଆମ ସାନ ବାବୁ ନା ସେ ଢୋଲିଆ ଝିଅକୁ ନେଇ ଘରକୁ ଆସିଲେଣି। ଆସିଗଲେ, ସେମାନେ ଆସିଗଲେ। ହଁ ଆଜି ନା ଘରେ ବଢିଆ ତାମସା ହବ। ତାମସା? ତାମସା? କି ତାମସା? ଘରକୁ ବୋହୂ ଆସିଛି। ଯା ଯା ଯା, ଏଠୁ ଏବେ ଯା, ବାଜେ କଥା କହନି। ବଡ ବୋହୂମା, ବଡ ବୋହୂମା, ଏ ବଡ ବୋହୂମା, ଶୁଣୁଛୁ? ତାମସାଟା କଣ ହବ ସେଟା ଦେଖିଲା ପରେ ଜାଣିବ। ଘର ଦୁଆର ମୁହଁରେ ଯାହା ହବ ନା ସେଇଟା ତମେ ଭାବିବି ନଥିବ। ମାନ ସମ୍ମାନ ସବୁ ଗଲା। ମୋ ବାପ ଘର ଲୋକମାନେ କଣ କହିବେ କହିଲୁ? ଯୋଉ ଲୋକଟା ପ୍ରତ୍ୟେକ ବର୍ଷ ଏ ଘରକୁ ଢୋଲ ବଜେଇବା ପାଇଁ ଆସୁଥିଲା, ତା ଝିଅ ଏବେ ଏ ଘରର ବୋହୂ। ଗୀତ ବଡ ଭାଇ ଏମିତି ହାର ମାନିଗଲେ, ଏମିତି ହାର ମାନିଗଲେ ବଡ ଭାଇ। ମୁଁ ତ ଚିନ୍ତା ବି କରିପାରୁନି। ଶେଷରେ ଦେଖିଲା ବେଳକୁ ବଡ ଭାଇଙ୍କ ମୁଣ୍ଡ ନଇଁଗଲା ସେ ଯମୁନା ଆଗରେ। ବଡ ଭାଇ ବି ଅଟକେଇ ପାରିଲେନି ସେ ଯମୁନାକୁ। ୟା ପରେ ଘରେ ପଶିଲେ ସେ କଣ ହବ ବୁଝିପାରୁଛୁ ତୁ?